ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାରିଜାତକ ପିଠା। ଏଇଠି ଗୋଟିଏ ଥାଳିରେ ମୁଁ କିଛି କୋରା ହୋଇଥିବା ନଡ଼ିଆ, ଦୁଇଟି କଦଳୀ, କିଛି ଗୁଡ଼, ଏଇଠି ମୁଁ ପାଉଡ଼ର ଗୁଡ଼ର ବ୍ୟବହାର କରିଛି। ତାକୁ ଟିକେ ଭଲ ଭାବରେ ହାତରେ ଚକଟି ଦେବା, ଯେମିତି କଦଳୀ, ଗୁଡ଼, ନଡ଼ିଆ ଭଲ ଭାବରେ ପରସ୍ପର ସହିତ ମିଶିଯିବ। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କି ଟିକେ ଦେଶୀ ଗୁଆ ଘିଅ ଦେଇ ତାକୁ ଭଲ ଭାବରେ ମିଶାଇ ଦେବା ଚକଟାଟିକୁ। ତାପରେ ସେଥିରେ କିଛି ଅଟା ନେଇଯିବା ଆମେ। ଏଇଠି ମୁଁ 2 ଚାମଚ ଅଟା ବ୍ୟବହାର କରିଛି। ଯଦି ଅଟାଟି ଦଳିଲା ବେଳେ ଟିକେ ଶୁଖିଲା ହେଉଛି, ତାହେଲେ ଆମେ ସେଥିରେ ଟିକେ ଟିକେ କ୍ଷୀର, କଞ୍ଚା କ୍ଷୀର ଦେଇକି ମଧ୍ୟ ଆମେ ଚକଟି ପାରିବା। କ୍ଷୀର ଦେଇ ଚକଟିଲେ ଡୋଟି ଭଲ ଭାବରେ ଆମର ପ୍ରସ୍ତୁତ ହେଇଯିବ। ଏଇଠି ଦେଖନ୍ତୁ, ଡୋଟି ପୁରା ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ସେଇ ଡୋରୁ ଆମେ ଟିକି ଟିକି ଗୁଳା ଆମେ କାଢ଼ି ନେବା। ତାକୁ ଟିକି ଟିକି ଗୋଲ ଗୋଲ ପିଠା ଆକାରର ଆମେ ତାକୁ ତିଆରି କରି ନେବା। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ସମସ୍ତ ପିଠା ତିଆରି ହେଇଯାଇଛି, କେତେ ସୁନ୍ଦର ଭାବରେ ହେଇଯାଇଛି। ଗୋଟେ ପ୍ୟାନ୍ରେ ଘିଅ ନେଇକି, ଯେଉଁଟାକି ଆମର ଦେଶୀ ଗୁଆ ଘିଅ, ଘିଅରେ ସେଇ ପିଠା ଗୁଡ଼ିକୁ ଭଲ ଭାବରେ ଆମେ ଛାଣିବା ପାଇଁକି ସେଇଥିରେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ତାକୁ ଓଲଟ ପାଲଟ, ଏପଟ ସେପଟ କରିଦେବା। ଟିକେ ଦେଖନ୍ତୁ, ଟିକେ ଗୋଲ୍ଡେନ୍ ମେରୁନ୍ କଲର୍ ହେଇଯାଇଛି। ତାକୁ ଆମେ ଏପଟ ସେପଟ କରିକି ପିଠା ଗୁଡ଼ିକୁ ଭଲ ଭାବରେ ଛାଣିଦେବା। ଆଉ ଏକ ପ୍ୟାନ୍ରେ ଆମେ ଟିକେ ପାଣି ଆଉ ଗୁଡ଼ ନେଇ ତାକୁ ଟିକେ ଯେମିତି ଚିନି ଶିରା ପ୍ରସ୍ତୁତ କରନ୍ତି, ସେଇଭଳି ଟିକେ ଗୁଡ଼ର ଶିରା ପ୍ରସ୍ତୁତ କରିନେବା। ପାଣି ଆଉ ଗୁଡ଼କୁ ଭଲ ଭାବରେ ମିଶାଇବା। ସେ ଟିକେ ଅଠା ହେଇ ଆସିଲା ପରେ ଆମେ ତିଆରି ହେଇଥିବା ପିଠା ଗୁଡ଼ିକ ପକାଇଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ତାକୁ କିଛି ସମୟ ଗୁଡ଼ ପାଣିରେ ବା ଗୁଡ଼ ଶିରାରେ ପକାଇକି ପିଠା ଗୁଡ଼ିକୁ ଛାଣି ଆଣିବା। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତେ ସୁଆଦିଆ ଲାଗେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଇ ପାରିଜାତକ ପିଠା। ଆପଣମାନେ ମଧ୍ୟ ଥରେ ଏଇ ପିଠାକୁ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ, ବହୁତ ଭଲ ଲାଗିବ ଖାଇବା ପାଇଁକି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରସାଦ ଭୋଗ ଲଗାନ୍ତୁ। ଏଇଠି ପିଠା ଗୁଡ଼ିକୁ ମୁଁ ସାଇଜ୍ କରି ରଖିଦେଇଛି। ଯଦି ଆପଣ ଏହିଭଳି ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପିଠାଟି। ଆପଣମାନେ ନିଶ୍ଚିନ୍ତ ଭାବରେ ପିଠାଟିକୁ ବନେଇ ଖାଆନ୍ତୁ ଆଉ ପିଠାଟି କେମିତି ହେଇଛି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।